ନମସ୍କାର, ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସମ୍ପୂର୍ଣ୍ଣ ଖବର ଶୁଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଶୁଣିବା ମୁଖ୍ୟ ଖବର। ଆଜିଠାରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆରମ୍ଭ। ଆଜିଠାରୁ ସଂସଦ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ, ଗୃହ ସ୍ୱାଭାବିକ ରହିବା ନେଇ ଆଶା। ବରଗଡ଼ରେ ଚାଷୀ ମୃତ୍ୟୁର ସାନି ତଦନ୍ତ ପାଇଁ ମୃତ ଚାଷୀଙ୍କ ଘରେ ପହଞ୍ଚିଲେ ବରଗଡ଼ ଜିଲ୍ଲାପାଳ। ଆଡମିଟ୍ କାର୍ଡ ପାଇଁ ଟଙ୍କା ନଦେବାରୁ ପରୀକ୍ଷାରୁ ବଞ୍ଚିତ ହେଲେ ତିନି ଛାତ୍ର। ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। ଏଥର ସମ୍ପୂର୍ଣ୍ଣ ଖବର। ଆଜିଠାରୁ ଆରମ୍ଭ ହେଉଛି ସିବିଏସ୍ଇ ଦ୍ୱାଦଶ ଓ ଦଶମ ଶ୍ରେଣୀ ପରୀକ୍ଷା। ଆଜିର ପ୍ରଥମ ଦିନରେ ଦଶମ ଶ୍ରେଣୀର ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମ ବିଷୟର ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 10:30ରୁ ପରୀକ୍ଷା ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଚାଲିବାର ସୂଚନା ରହିଛି। ଭୁବନେଶ୍ୱର ଜୋନ୍ରେ ଦଶମ ଶ୍ରେଣୀରେ 73,000ରୁ ଅଧିକ ପରୀକ୍ଷାର୍ଥୀ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 17,296 ପରୀକ୍ଷାର୍ଥୀ ବୋର୍ଡ ବେସ୍ଡ ପରୀକ୍ଷା ଦେଉଛନ୍ତି ଓ 5,794 ଜଣ ସ୍କୁଲ ବେସ୍ଡ ପରୀକ୍ଷା ଦେଉଥିବା ସୂଚନା ରହିଛି। ଆଜିଠାରୁ ଆରମ୍ଭ ହୋଇ 10 ଏପ୍ରିଲରେ ପରୀକ୍ଷା ଶେଷ ହେବ। ସେହିପରି ସାରା ଦେଶରେ ଦ୍ୱାଦଶ ଶ୍ରେଣୀରେ 58,935 ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ସେମାନଙ୍କ ମଧ୍ୟରୁ ଓଡ଼ିଶାରେ 15,278 ପରୀକ୍ଷାର୍ଥୀ ରହିଥିବା ଜଣାପଡ଼ିଛି। ଦ୍ୱାଦଶ ଶ୍ରେଣୀର ଆଜି ପ୍ରଥମ ଦିନରେ ଇଂରାଜୀ ଇଲେକ୍ଟିଭ ବିଷୟଗୁଡ଼ିକରେ ପରୀକ୍ଷା ରହିଛି। ପରୀକ୍ଷା ପୂର୍ବାହ୍ନ 10:00ରୁ ଆରମ୍ଭ ହୋଇ ଅପରାହ୍ନ 1:30ରେ ଶେଷ ହେବ। କପି ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଚଳିତ ବର୍ଷ ଅଭିଭାବକଙ୍କ ପାଇଁ ସିବିଏସ୍ଇ ପକ୍ଷରୁ ଆପ୍ସ ଜାରି କରାଯାଇଛି। ଏହି ଆପ୍ସ ମାଧ୍ୟମରେ ଛାତ୍ରଛାତ୍ରୀମାନେ ସେମାନଙ୍କର ପରୀକ୍ଷା କେନ୍ଦ୍ର ଜାଣିପାରିବେ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଜାତୀୟ ସ୍ତରରେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଖୋଲାଯାଇଛି। ହେଲ୍ପଲାଇନ୍ ନମ୍ବରଟି ହେଉଛି 1800100104। ନମ୍ବରଟି ଆଉଥରେ କହି ରଖୁଛୁ, 1800100104। ଆଜିଠାରୁ ସଂସଦ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। 5 ରାଜ୍ୟରେ ନିର୍ବାଚନ ଶେଷ ହୋଇଥିବା ବେଳେ କେତେକ ସ୍ଥାନରେ ସାନି ମତଦାନ କରାଯାଉଛି। ତେଣୁ ନିର୍ବାଚନ ଫଳରେ ଗୃହ କାର୍ଯ୍ୟ ସ୍ୱାଭାବିକ ରହିବ ବୋଲି ଆଶା କରାଯାଉଛି। ଜିଏସ୍ଟି ଆଇନକୁ ସରକାର 1 ଜୁଲାଇରୁ କାର୍ଯ୍ୟକାରୀ କରିବେ। ଏହି ଅଧିବେଶନ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ସେହିପରି 1 ଫେବୃଆରୀରେ ଆଗତ ହେବାକୁ ଥିବା ବଜେଟ୍ ଆସନ୍ତା 20 ସୁଦ୍ଧା ଗୃହୀତ କରାଯିବ। ବରଗଡ଼ ଚାଷୀ ହାଡ଼ୁ ବଗର୍ତ୍ତୀଙ୍କ ମୃତ୍ୟୁ ଘଟଣାର ସାନି ତଦନ୍ତ ପାଇଁ ଆଜି ସକାଳୁ ହାଡ଼ୁଙ୍କ ଗାଁରେ ପହଞ୍ଚିଛନ୍ତି ବରଗଡ଼ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ସହ ଉପଜିଲ୍ଲାପାଳ, ଏସ୍ପି ଓ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ହାଡ଼ୁ ବଗର୍ତ୍ତୀଙ୍କ ଗାଁରେ ପହଞ୍ଚି ତାଙ୍କ ଘରଲୋକଙ୍କ ସହ ଓ ଗ୍ରାମବାସୀଙ୍କ ସହ ଗ୍ରାମର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିବା ସୂଚନା ମିଳିଛି। ଗତ 4 କୃଷିମନ୍ତ୍ରୀ ହାଡ଼ୁ ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହେବାରୁ ହାଡ଼ୁ ବଗର୍ତ୍ତୀ ଆତ୍ମହତ୍ୟା କରିଥିବାର ତଥ୍ୟ ପ୍ରକାଶ କରିବା ପରେ ବିବାଦ ବଢ଼ିଥିଲା। ଫଳରେ ଘଟଣାର ସାନି ତଦନ୍ତ କରିବା ପାଇଁ କୃଷିମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। କଳାହାଣ୍ଡି ଲାଞ୍ଜିଗଡ଼ ପୋଖରୀବନ୍ଧ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଡମିଟ୍ କାର୍ଡ ପାଇଁ ଟଙ୍କା ନ ଦେବାରୁ 3 ଛାତ୍ର ମାଟ୍ରିକ୍ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଆଡମିଟ୍ କାର୍ଡ ପାଇଁ 500 ଲେଖାଏଁ ଆଦାୟ ହୋଇଥିବା ନେଇ ଅଭିଯୋଗ ଆସିଛି। ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ଫି ଛାଡ଼ ଥିବା ସତ୍ତ୍ୱେ ସେମାନଙ୍କଠାରୁ ଟଙ୍କା ଆଦାୟ ହେଉଥିବାର ଅଭିଭାବକମାନେ ଅଭିଯୋଗ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଶିକ୍ଷାଧିକାରୀ ଏହି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଢେଙ୍କାନାଳ ରସାଳ ଥାନା ପାପନ୍ଧରେ ହାତୀ ଆକ୍ରମଣରେ ଜଣେ ମନ୍ଦିର ପୂଜାରୀ ମୃତ୍ୟୁବରଣ କରିଛନ୍ତି। ମୃତ ପୂଜାରୀ କଣ୍ଟିଓ ପୁଟସାହିର ଭାସ୍କର ପ୍ରଧାନ ମନ୍ଦିରକୁ ଯାଉଥିବା ବେଳେ ଭାସ୍କରଙ୍କୁ ହାତୀ ଆକ୍ରମଣ କରିଥିଲା, ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ହିମାଳୟ ପାଦଦେଶ ଏବଂ ସିକ୍କିମରୁ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ଟ୍ରାପ୍ ଲାଇନ୍ ଲମ୍ବିଛି। ଏହାର ପ୍ରଭାବରେ ବାୟୁମଣ୍ଡଳର ଜଳୀୟ ବାଷ୍ପ ପରିମାଣ ବୃଦ୍ଧି ପାଉଥିବାରୁ ରାଜ୍ୟରେ ଅଦିନିଆ ବର୍ଷା ଲାଗି ରହିଛି। ବାୟୁମଣ୍ଡଳର ଉପରିଭାଗରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓଡ଼ିଶା ତଥା ଏହାର ଆଖପାଖ ଜିଲ୍ଲାରେ ବର୍ଷା ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବର୍ଷା ସହ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏହିଭଳି ପାଗ ଆସନ୍ତା 12 ପର୍ଯ୍ୟନ୍ତ ଲାଗି ରହିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ମୁଖ୍ୟ ଖବର। ଆଜିଠାରୁ ସିବିଏସ୍ଇ
ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆରମ୍ଭ। ଆଜିଠାରୁ ସଂସଦ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ। ଗୃହ ସ୍ୱାଭାବିକ ରହିବା ନେଇ ଆଶା। ବରଗଡ଼ରେ ଚାଷୀ ମୃତ୍ୟୁର ସାନି ତଦନ୍ତ ପାଇଁ ମୃତ ଚାଷୀଙ୍କ ଗାଁରେ ପହଞ୍ଚିଲେ ବରଗଡ଼ ଜିଲ୍ଲାପାଳ। ଆଡମିଟ୍ କାର୍ଡ ପାଇଁ ଟଙ୍କା ନ ଦେବାରୁ ପରୀକ୍ଷାରୁ ବଞ୍ଚିତ ହେଲେ ତିନି ଛାତ୍ର। ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। ଶେଷ ହେଲା ସକାଳ ଖବର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.radioodisha.com। ନମସ୍କାର।